ଦେଖିଲା ବେଳକୁ ତ୍ରିଭଙ୍ଗିମା ଛିଡ଼ା ଚନ୍ଦ୍ର ସୁତ ଥିଲା ତହୁ ହଜିଗଲା। ହିମାଇ, ଯେତେବେଳେ ମୁଁ ଦେଖିଲି ଶ୍ରୀକୃଷ୍ଣ ତ୍ରିଭଙ୍ଗିମା ଠାଣିରେ ଠିଆ ହୋଇଛନ୍ତି, କିଏ ରାଧା କହୁଛନ୍ତି ଦୁତିଙ୍କି, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା, ହର ହଉଛନ୍ତି କିଏ ସେ ମହାଦେବଙ୍କର, ରିପୁ କି ଶତ୍ରୁ ହଉଛି କିଏ ସେ, ଅର୍ଥାତ କନ୍ଦର୍ପଟା ରାଧାଦେବୀଙ୍କୁ ଦ୍ୱିଗୁଣରେ ପୀଡ଼ିତ କଲା ବୋଲି କହିଲେ। ଚନ୍ଦ୍ର ସୁତ ଥିଲା ତହୁଁ ହଜିଗଲା, ଚନ୍ଦ୍ରଙ୍କର ସୁତ କିଏ ସୀମା, ଅର୍ଥାତ ରାଧାଦେବୀଙ୍କର ବୁଦ୍ଧି ଜ୍ଞାନ ସବୁ। ମୁଖ ନ ଅଇଲା ବିରାଟ ତନୁଜ, ବିରାଟ ରାଜାଙ୍କର ପୁତ୍ର ହଉଛି, ରାଧାଦେବୀଙ୍କ ମୁହଁରୁ ଆଉ ଉତ୍ତର ହେଲେ ମଧ୍ୟ ବାହାରିଲାନି। ତାପର ପଦରେ କବି କଣ କହୁଛନ୍ତି ଜାଣିଛୁ, ଶୈଳ ସୁତାପତି ସୁତର ବାହନ ଗୋ ସୁତର ବାହନ ପୁଛ ମସ୍ତକରେ ବିଶେଷ ଭାବନ, ଶୈଳ ସୁତାପତି ସତେ ଇଶପତି ସଙ୍ଗତେ ଥିବାରୁ ଦୂରୁ ଦେଖି ସଖୀ ପାଇଲି ମୁଲାଜ, ପାଇଲି ମୁଲାଜ ଅପୂର୍ବ ଦେଖିଲି ଆଜ। ସତେଇ ଶ୍ରୀପତି ସଙ୍ଗତେ ଥିବାରୁ ଦୂର ଦେଖି ସଖି, ଶୈଳ ସୁତାପତି ସୁତର ବାହନ, ଶୈଳ ଅର୍ଥାତ କଣ ମା, ଶୈଳ ସୂତା, ଶୈଳ ସୂତାପତି, ଶୈଳ ସୂତାପତି ସୂତ କାର୍ତ୍ତିକେଶ୍ୱରଙ୍କର ବାହନ, ପୁଚ୍ଛା ମସ୍ତକରେ ଅର୍ଥାତ ମୟୂର ପିଞ୍ଛଟି ଶ୍ରୀକୃଷ୍ଣଙ୍କର ମଥାରେ କେମିତି ଶୋଭା ପାଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିପରି ଛନ୍ଦି ଛନ୍ଦି ସବୁ ଲେଖିଛନ୍ତି। ସତେଇଶପତି ସଙ୍ଗତେ ଥିବାରୁ ସତେଇଶରେ ନକ୍ଷତ୍ର ଗଣନାରେ ଆସୁଛି କିଏ ସେମା, ରେବତୀଙ୍କର ପତି ବଳରାମ ଶ୍ରୀକୃଷ୍ଣଙ୍କ ସହିତ ଥିବାରୁ ରାଧାଦେବୀ ଦୂରରୁ ଦେଖି ଲାଜ ପାଇ ରହିଲେ, କାହିଁକି ଲୋ ମା, କିଏ ବଳରାମ, ଓ କୃଷ୍ଣଙ୍କର ବଡ ଭାଇ ଯେହେତୁ ଦେଢ଼ସୁର ହେବେ ବୋଲି ଲାଜ ପାଇକି ରହିଲେ। ହେଲେ ତମମାନେ ତମ ଦେଢ଼ସୁରକୁ ଲାଜ ପାଉଛ, ହେଲେ ଲାଜ ପାଇବ। ତାପର ପଦରେ କବି କହୁଛନ୍ତି, ଲୋ ଆଠ ପାଞ୍ଚ ଧରି କହୁଅଛି ତତେ ଗୋ, କହୁଅଛି ତତେ ଚାରି ସୁତ ଭ୍ରାତ ଆଣିଦେବୁ ମତେ, ଆଠ ପାଞ୍ଚ ଧରି କହୁଅଛି ତତେ ଗୋ, କହୁଅଛି ତତେ ଚାରି ସୁତ ଭ୍ରାତ ଆଣିଦେବୁ ମତେ। ରାଧାବାଣୀ ଶୁଣି ଉପ ଇନ୍ଦ୍ର ଭଣୀ, ରାଧାବାଣୀ ଶୁଣି ମନ ସୂତ୍ରେ ଗୁନ୍ଥି ଦୂତି ହେଲେ ସଜ ଗୋ, ଦୂତି ହେଲେ ସଜ ଅପୂର୍ବ ଦେଖିଲି ଆଜ। ଆଠ ପାଞ୍ଚ ଧରି କହୁଅଛି ତତେ, ରାଧାବାଣୀ ଶୁଣି ଉପଇନ୍ଦ୍ର ଭଣୀ, ଆଠରେ ପାଞ୍ଚ ମିଶେଇଲେ କେତେ ମା, ତେରରେ ନକ୍ଷତ୍ର ଗଣନାରେ ଆସୁଛି କିଏ ସେ, ଅର୍ଥାତ ରାଧାଦେବୀ ଦୂତିଙ୍କର ହସ୍ତଟିକୁ ଧରି ନିବେଦନ ହେଇ କହୁଛନ୍ତି, ହେ ଦୂତି ଚାରି ସୁତ ଭ୍ରାତ, ଚାରିରେ ନକ୍ଷତ୍ର ଗଣନାରେ ଆସୁଛି କିଏ ସେ, ରୋହିଣୀଙ୍କର ସୁତ, ବଳରାମଙ୍କର ଭାଇ, ଦୂତିଙ୍କୁ ନିବେଦନ ହୋଇ କହୁଛନ୍ତି, ହେ ଦୂତି ମୋ ପାଇଁ ଶ୍ରୀକୃଷ୍ଣଙ୍କୁ ଟିକେ ଆଣିଦବନି। ଦୂତି ସଜ ହୋଇ ବାହାରିଛନ୍ତି ଶ୍ରୀକୃଷ୍ଣଙ୍କୁ ଆଣିଯିବା ପାଇଁ, ଦେଖିଛନ୍ତି ଶ୍ରୀକୃଷ୍ଣ କଦମ ବୃକ୍ଷ ଉପରେ ବସି ବଂଶୀବାଦନ କରୁଛନ୍ତି, କୃଷ୍ଣଙ୍କୁ ଏହି ବାର୍ତ୍ତା ପ୍ରେରଣ କରିଛନ୍ତି। କହିଲେ ତା ଆର ଦିନ ସକାଳୁ ରାଧାଦେବୀ ଯମୁନାକୁ ପାଣି ଆଣିବା ଯିବା ସମୟରେ ତୁମେ ରାଧାଙ୍କୁ ଦେଖାଦେବ, ତୁମକୁ ଦେଖି ରାଧାଦେବୀ ଅତ୍ୟନ୍ତ ମାତ୍ରାରେ ବିମୋହିତ ହୋଇଛନ୍ତି। ତା ଆର ଦିନ ପ୍ରଭାତ ହେଲା, ରାଧାଦେବୀ ପୁଣି ଜଳ ଆଣିବା ପାଇଁ କଳସି ଧରି ଯମୁନାକୁ ଯାଉଛନ୍ତି। ଆଚ୍ଛା, ଏହି ସମୟରେ ହଟିଆ ନାଗର ଶ୍ରୀକୃଷ୍ଣ କୋଉଠି ଥିଲେ, କି ତାଙ୍କୁ ଘର ମିଳୁନଥିଲେ, କହିଲା କଦମ୍ବ ଗଛ ମୂଳେ ଥିଲେ, ଓହୋ ରାଧାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ।
ଏଇ ସମୟରେ କୃଷ୍ଣଚନ୍ଦ୍ର ଉପଲକ୍ଷ କରି କହୁଛନ୍ତି, ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ଚୌପଦୀରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ସାରଙ୍ଗ ନୟନୀ ସାରଙ୍ଗ ଗମନୀ, ସାରି ଗୋଟିଏ ପଢ଼ାଉଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ହେମାଏ ଚନ୍ଦ୍ରମୁଖୀ କି ରଙ୍ଗ ଉଭା ହୋଇଥିଲା ରେ, ସାରଙ୍ଗ ନୟନୀ ସାରଙ୍ଗ ଗମନୀ। କବି କହୁଛନ୍ତି କୃଷ୍ଣଚନ୍ଦ୍ର ଦେଖିଲେ ଚନ୍ଦ୍ରମୁଖୀ କି ରଙ୍ଗରେ ଉଭା ହୋଇଥିଲା। ଚନ୍ଦ୍ରମୁଖୀ ହେଉଛନ୍ତି କିଏ? ସେମା କି ରଙ୍ଗରେ ଉଭା ହୋଇଥିଲେ କି? ସାରଙ୍ଗ ନୟନୀ ସାରଙ୍ଗ ଗମନୀ। ସାରଙ୍ଗ ନୟନୀ ଅର୍ଥ କଣ ମା? ସାରଙ୍ଗ ଗମନୀ ଅର୍ଥ ମୃଗ ନୟନୀ ରାଧେ କି ଗଜ ଗମନୀ ରାଧେ। ଗୋଟେ ଶାରୀଟାକୁ ପାଠ ପଢ଼ାଉଥିଲେ, ଅଭିସାରିକା ସମ୍ବାଦ ପଢ଼ାଉଥିଲେ, ଖାଲି ହାତରେ ପଢ଼ାଉଥିଲେ ନା ହାତରେ କଣ ଧରିଥିଲେ? ଏକ ଗୋଟି କୁସୁମ ହାର ସେ ଫୁଲର ହାର ଧରିଥିଲା ନାଗରୀ ବର ସେ ଚାରି ଅକ୍ଷର ମୁଁ ବୋଇଲେ ତାକୁ ବେନି ଭାଗ କର, ରସି ମଲାରେ ପିଲା ଝୁରି ମଲାରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି କବି କହୁଛନ୍ତି ମା ଏକ ଗୋଟି କୁସୁମ ହାର ସେ ଫୁଲର ହାର ମୁଁ ବୋଇଲି ତାକୁ ବେନି ଭାଗ କର। କବି କହୁଛନ୍ତି ରାଧା ଦେବୀ ହାତରେ ଗୋଟିଏ ସେ ଫୁଲର ନାଁ ହଉଛି କେତେ ଗୋଟି ଅକ୍ଷର ମା? କଣ ଲୋ ମା? ତମର ବାରି କାନି ତମ ଘର ଦେଖିଛୁ ମାରିବି ପୁଟଟା ବାହାରି ପଡିବ। ପ୍ରକୃତ ଅର୍ଥକୁ କଣ ଆସିବ କହ? ଆଉ ସେମିତି କହୁନୁ ମତେ ଦାଣ୍ଡ କାନି ବାରି କାନି ବୋଲଉଛୁ। ଏ ମାଇ ସୂର୍ଯ୍ୟନା ଫୁଲକୁ ଯଦି ବେନି ଭାଗ କି ଦୁଇ ଭାଗ କରାଯାଏ ଭାଗ କେ କେତୋଟି ଲକ୍ଷ ଅକ୍ଷର ପଡିଲା? ଆଦ୍ୟ ପଟ ରହିଲା ଛୁରୀ, ପ୍ରାନ୍ତ ପଟ ରହିଲା। କୃଷ୍ଣ କହୁଛନ୍ତି ପ୍ରାନ୍ତ ଭାଗ ପାଇଁ ରସିମଲାରେ ପିଲା, କୃଷ୍ଣ କହୁଛନ୍ତି ହେ ରାଧେ ମୁଁ ତୁମ ପ୍ରତି ରସି ମରି ଯାଉଛି, ମୁଁ ଆଡ଼େ ଟିକେ ଅନା ଅନାଲ ଟିକେ ଅନଉନୁ ଅନେଇବନି। ହେଲେ ରାଧା ରାଜି ହେବେନି, ହେଲେ କୃଷ୍ଣ କଣ ଛାଡ଼ିଦେବେ କି? ଆଉ ପଦଟେ କହିବେ ମୋରେ ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି, ଅନୁସରେ ରହିବି କତିରେ ତୋ ପାଶେ ନୀତି, ମୋରେ ନୁହ ହରଣୀ ନୟନୀ ହେଳା କଲେ ପୁଣି ଆଦ୍ୟ ଭାଗ ଦିଅ ମୋର ଗଳାରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ। ରାଧା ଦେବୀ ପୁଣି କହୁଛନ୍ତି ନା କଣ? କୃଷ୍ଣଚନ୍ଦ୍ର ତାଙ୍କୁ ଯେତେବେଳେ ମନେବାରେ ବିଫଳ ହେଲେ କହୁଛନ୍ତି କୃଷ୍ଣଚନ୍ଦ୍ର ହେ ରାଧେ ମୋ ପ୍ରତି ଆଉ ନିଷ୍ଠୁର ମନୋଭାବ ପ୍ରତିପୋଷଣ କର ନାହିଁ,
मोरे नुह निष्ठुर मति राधे अनुसरे रही कति हरणी नयनी हेड़ा कले पुणी कृष्ण कहते हे राधे मो प्रति निष्ठुर मनोभाव प्रतिपोषण कर ना जदि कह तुम कि दास अनुसर जे कि दास कि दास हो तुम पास नीतिदिन रही कौन करी जदि कह तुम गोड़ हाथ मोड़ा मोड़ी करदेवि ए जुगर चल कलीग हो हरणी नयनी हेड़ा कले पुणी हे हरणी नयनी राधे मो प्रति चाहिवारे तिले मात्र कि लबे मात्र जदि हेड़ा करिवो ताले आद्य भाग दियो मोर गोळारे छुरी ना फुलर आद्य भाग रे अछि कोन मा छुरी आनी करी गोळारे दबो कोन कोन छुरी गोळारे दबो कोन हबो जानिछु काटी हे गले रक्त बाहले मरी गले मशाणी की नेले पोड़ा हेले हाड़ शीतला हेले से नड़िया किए खाइब तम मैंने पदुले खाइबन कवि शेष पद कहते मैं मोरे नुह निष्ठुर मन राधे निष्ठुर मन आशीरी पुहेला मदन रे मो प्राण धन मोरे नुह निष्ठुर मन राधे निष्ठुर मन आशीरी पुहेला मदन रे मो प्राण धन आज अखर को प्रांत रे मिसाई आज अखर को प्रांत रे मिसाई उपाइंद्र भंग भासी गला रे चंद्रमुखी की रंगे उभा होई थी लारे सिड़ा मोरे नुह निष्ठुर मति राधे आशीरी पुहेला मदन रे आद्य अक्षर को प्रांत रे मिसाई हे राधे कृष्णचंद्र पुणी राधा को मनवाई चेष्टा कर मो प्रति निष्ठुर मनोभाव प्रतिपोषण कर ना आशीरी पुहेला मदन रे रिपु अर्थात शत्रु कंदरपटा मो पाखे आसी मो देहरे पंचबाण विध कला मु सह्य कर पारुनी आ मत दया करी रतिदान कर तथापि राधा कौन कहते हैं जानचु आद्य अक्षर को प्रांत रे मिसाई छुरी ना फुलर आद्य अक्षर कौन थिला प्रांत अक्षर कौन थिला दीटा को मिसले कौन है तथापि राधा देवी कहते छु ना बोली अच्छा मैं गोटे प्रश्न राधा देवी तो जमुना को जल आने कि पा आने को जाते कृष्णचंद्र उपलक्ष्य कर भाव थिबारु की भाव थिला तांकर प्रीति भाव प्रीति भाव से प्रीति रे की भावडा छ तमे जानिछ कहि परबो कहि परबो ए प्रीति रे की भाव अछि आगा प्रीति रे की भाव अछि जणा त न गला किछि सुणा त न गला किछि जणा त न गला किछि सुणा त न गला किछि प्रीति रे की भाव अछि प्रीति रे की भाव अछि जणा तन गला किछि सुणा तन गला किछि ए प्रीति रे की भाव अछि ना कोन ए जो प्रीति लागी 14 पुरुषर गोटे कीर्ति बांधी के रखाई छि अच्छा अच्छा ना कोन ए प्रीति सकासे आमे जन्म होइ छथि हम परपीढ़ी मध्ये जन्म होबे हम पूर्वपीढ़ी मध्ये जन्म होइथिले किंतु आज काली जो प्रीति रो जो संवर्धना की संज्ञा ए कलि युग रे पूरा बदली जाइछि मा राधा कृष्ण से चिरंतन प्रीति करुले अनाबिल प्रीति करुले संपर्क थिला प्रकृत रे प्रेम संपर्क तेणुक से राधाकृष्ण मिलन को से राधाकृष्ण प्रेम संपर्क को से राधाकृष्ण जुगल मूर्ति को आम निज नयन ध्यान कर आज आम एठार समाप्त करवा आज हरिबल दे समस्ते एक मन रे उठ जीतिले दिने देखिबो काला घुड़ू की नाट हरिबल दे समस्ते एक मन रे उठ जीतिले दिने देखिबो काला घुड़ू की नाट